ଶେଷ ଇଚ୍ଛା କାଳିଆ ଠାକୁର ହବା ଦରକାର, ତାଙ୍କ ସାନ୍ନିଧ୍ୟ ପାଇବା ଦରକାର। ଯେତେ ଯାହା କରନ୍ତୁ, ଶେଷରେ ଭଗବାନଙ୍କର ଗତି ବିନା ଅନ୍ୟ ଗତି ନାହିଁ। ତେଣୁ ସେ ଗତି ପ୍ରାପ୍ତ ପାଇଁ ଗୋଟେ ରାସ୍ତା ତ ଅଛି। ସେ ରାସ୍ତା ହେଉଛି ଆଧ୍ୟାତ୍ମିକ ରାସ୍ତା। ସେ ରାସ୍ତା ଦେଖେଇଛନ୍ତି ଏଇ ହିନ୍ଦୁ ସମାଜ, ଏଇ ସନାତନୀ ସମାଜ। ତେଣୁ ଆମେ ସେଇ ପଥର ପାଥେୟ ହବା। ତେଣୁ ଭଗବାନଙ୍କର ନାମ କି ପାଇଁ ନା କିଭଳିଆ ନବା, ସେ ପାଇଁ ଆମ ପାଖରେ କିଛି ସେ ବେଦ ହଉ, ଉପନିଷଦ ହଉ, ପୁରାଣ ହଉ, ଯୋଉଥିରୁ ହେଲେ କିଛି ନା କିଛି ରହିବା ଦରକାର। ପ୍ରାୟ ସମସ୍ତଙ୍କ ଘରେ ପୁରାଣ ଥିବ କି ନଥିବ। ଯୋଉମାନଙ୍କର ନାହିଁ, ଅତି କମରେ ଛୋଟିଆ ଗୀତା ହେଲେ ରଖନ୍ତୁ। ପୂଜା କରିସାରି ଗୀତା ଗୋଟେ ପଢିବେ, ଗୋଟେ ଅଧ୍ୟାୟ ହଉ। ଯଦି ସମୟ ନାହିଁ, ଏକ ମିନିଟ ଅଛି, ଗୋଟେ ଶ୍ଲୋକ ମଧ୍ୟ ପଢିଲେ ବି ତାର ଉପାଦେୟତା ଅଛି। ଯାହା ଘରେ ଗୀତା ଥିବ, ପଛରେ ଗୋଟେ ଗୀତା ମହାତ୍ମ୍ୟ ଅଛି, ପଢିବେ। ସେଥିରେ ବୁଝିପାରିବେ ଗୀତା ପଢିଲେ କଣ ଲାଭ ହୁଏ। ମୁଁ ତ ନିଜେ କହୁଛି, ମୁଁ ବହୁତ ଗରିବ ଥିଲି। ଯେତେବେଳେ ପ୍ରଥମ ମାଷ୍ଟର ଚାକିରି କରୁଥିଲି, ସେତେବେଳେ 19 ଟଙ୍କା ଦେଇ ଗୋଟେ ଧର୍ମଗ୍ରନ୍ଥ ଷ୍ଟୋରର ଗୀତା ଆଣିଥିଲି, ପଢିବା ପାଇଁ ଆରମ୍ଭ କଲି। ଅବଶ୍ୟ ପଢିବା ଯଦି ଯୁକ୍ତି କରିବ, ମୁଁ ପଢୁଛି କାହିଁ, ମୋର କିଛି ହଉନି। ସବୁ ଜିନିଷ ଭକ୍ତି ସହକାରେ କରିବାର ଆବଶ୍ୟକତା ଅଛି। ମୁଁ ନିଜେ ପ୍ରମାଣ, ମୁଁ ପରିବର୍ତ୍ତିତ ହେଇଛି। ଆପଣମାନେ ଜାଣିଥିବେ, ଆପଣଙ୍କ ରୋଷେଇ ଘରକୁ ଆମେ ଜାଳେଣୀ ଯୋଗାଉଛୁ। ଆଉ ବେଶୀ କହିବେନି, ବୁଝିପାରୁଛୁ। ଏ ସାରା ଅଞ୍ଚଳକୁ ମା ମାନଙ୍କୁ ଆଉ ଧୂଆଁରୁ ଆମେ ବର୍ତ୍ତେଇ ଦେଇଛୁ। ଆଉ ଡେକ୍ଚି ମାଜିବାର ଆବଶ୍ୟକତା ନାହିଁ, ଯାହାଫଳରେ ତାଙ୍କର ଜୀବନ ସରସ ସୁନ୍ଦର ହେଇଛି। ତାଙ୍କର ସମୟକୁ ଆମେ କମେଇ ଦେଲୁ ସେପଟେ। ତେଣୁ ଆଜି ଅନୁରୋଧ କରୁଛି, ଆପଣମାନେ ଟିକେ ଆଧ୍ୟାତ୍ମିକ ଦିଗକୁ ଯାଉନ। ପ୍ରତ୍ୟେକ ଦିନ କିଛି ନା କିଛି ପୁରାଣ ପଢନ୍ତୁ। ପୁରାଣ ପଢିଲେ ଲାଭ କଣ ହବ? ଆପଣଙ୍କର ପୁଅ ମହାତ୍ମା ଗାନ୍ଧୀ ହେଇପାରିବ, ଆପଣଙ୍କ ପୁଅ ନେତାଜୀ ହେଇପାରିବ। ସେମାନେ ମା ପାଖରୁ ଗପ ଶୁଣୁଥିଲେ। ମୁଁ ଗପ ଲେଖେ, କିନ୍ତୁ ଆପଣମାନେ ଗୋଟେ ଗୋଟେ ଗପର ପେଡି ହବାର ଆବଶ୍ୟକତା ରହିଛି। ଏଭଳିଆ ଗପ ପିଲାଙ୍କୁ କହିବେ। ସେ ମା ଦୁଇ ପଟରେ ଦୁଇଟା ପିଲା ଅଛନ୍ତି, ସେମାନଙ୍କୁ ଯଦି ଗପ ଗୋଟେ ଗୋଟେ ଶୁଣାନ୍ତି, ତାର ଚରିତ୍ରରେ ପରିବର୍ତ୍ତନ ଆସିବ। ଆଜି ଯୁବ ସମାଜ ବିପଥଗାମୀ, ସେ ପାଇଁ ଟିକେ ଆପଣମାନଙ୍କୁ ଦାୟୀ କରିବି। ତ ଆପଣମାନଙ୍କର କିଛି ନା କିଛି ତ୍ରୁଟି ଅଛି। ଆସନ୍ତୁ ନା, ଏଇ ମା ମାନଙ୍କ ମାଧ୍ୟମରେ ଆମ ସମାଜକୁ ପରିବର୍ତ୍ତନ କରିବା। ମା ମାନେ ଆଧ୍ୟାତ୍ମିକବାଦରେ ବ୍ରତୀ ହୁଅନ୍ତୁ, ପୁରାଣ ପଢନ୍ତୁ, ପିଲାଙ୍କୁ ଶୁଣନ୍ତୁ ଏବଂ ପିଲାମାନଙ୍କୁ ଚରିତ୍ରବାନ କରନ୍ତୁ। ସେମାନଙ୍କୁ ମଣିଷ ଭଳିଆ ମଣିଷ ତିଆରି କରନ୍ତୁ। ଆସନ୍ତା କାଲି ଯଦି ଏ ସମାଜ ରହିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଗୋଟେ ସୁପୁରୁଷ ହେବେ, ସମସ୍ତେ ଗୋଟିଏ ମହାମାନବ ହେବେ। ଖାଲି ଚାକିରି କଲେ, ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କଲେ ମଣିଷ ବଡ ହେଇଯାଏନି। ବଡ ସେଇ ବଡ ଆଡ଼କୁ ଯଦି ଗତି ଆପଣଙ୍କର ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ମହାନ। ଆମେ ଚାହିଁବା ଆଉ ଥରେ ମଣିଷ ହବାନି, ପୁନର୍ଜୀବନର ଆବଶ୍ୟକତା ନାହିଁ। ତାଙ୍କର ପାଦ ପଦ୍ମରେ ଲୀନ ହବାର ଆବଶ୍ୟକତା ଅଛି। ଆଉ ବେଶୀ କିଛି କହିବିନି, ଅନେକ କଥା ଶୁଣିବାର ଅଛି, ଅନେକ ବକ୍ତା ଅଛନ୍ତି। ତେଣୁ ଏତିକି କହି ମୋର ବାଣୀକୁ ବିରାମ ଦଉଛି। ଜୟ ଜଗନ୍ନାଥ।